ଆଦିତ୍ୟ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ଏଥର ମୁହାମୁହିଁ ସିନ୍ମୟୀ ଓ ବିଦ୍ୟାଶ୍ରୀ ପ୍ରେମିକା, ପ୍ରେମିକର ଧର୍ମପତ୍ନୀ ନାଁରେ ଥାନାରେ ଦେଇଛି ମାମଲା। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ଅନ୍ୟ କିଛି ଲୋକଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଛନ୍ତି ଆଦିତ୍ୟଙ୍କ ପ୍ରେମିକା ଚିନ୍ମୟୀ ମହାପାତ୍ର। ଆଦିତ୍ୟ ମୃତ୍ୟୁର ପ୍ରାୟ 50 ଦିନ ପରେ ବିଦ୍ୟାଶ୍ରୀ, ବିସ୍ମିତ ଓ ଆଦିତ୍ୟଙ୍କ ବାପା ମା ଏକ ସାଇକୋ ଲେଡି କଥା ଉଠାଇଥିଲେ। ଆଉ ଏ ସାଇକୋ ଲେଡି ଆଦିତ୍ୟଙ୍କୁ ବ୍ଲାକମେଲିଂ କରୁଥିବା ସହିତ ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ ଲେଡିର କିଛି ହାତ ଥାଇପାରେ ବୋଲି ବିଦ୍ୟାଶ୍ରୀ, ବିସ୍ମିତ ଓ ଆଦିତ୍ୟଙ୍କ ବାପା ମା କ୍ରାଇମବ୍ରାଞ୍ଚ ସମେତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ତାର ଠିକ କିଛି ସମୟ ପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଆଦିତ୍ୟଙ୍କର ପ୍ରେମିକା ଓରଫ ସାଇକୋ ଲେଡିର ପରିଚୟ ପାଇଥିବା ଚିନ୍ମୟୀ ମହାପାତ୍ର। ଗଣମାଧ୍ୟମ ସାମ୍ନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଚିନ୍ମୟୀ। ଆଉ କହିଥିଲେ, ମୁଁ ସାଇକୋ ନୁହଁ, ଆଦିତ୍ୟ ମୁଁ ପରସ୍ପରକୁ ଭଲ ପାଉଥିଲୁ, ଆମ ଭିତରେ ପବିତ୍ର ସମ୍ପର୍କ ଥିଲା, 4 ମାସ ପର୍ଯ୍ୟନ୍ତ ଆମେ ମିଳାମିଶା କରିଥିଲୁ, ଏପରିକି ମୁଁ ଭୁବନେଶ୍ୱର ଯାଉଥିବା ବେଳେ ଆଦିତ୍ୟଙ୍କ ସହ ସମୟ କଟାଉଥିଲି, ଉଭୟ ମଧ୍ୟ ଆଦିତ୍ୟଙ୍କର ବୃଦ୍ଧାଶ୍ରମକୁ ଯାଇଥିବା ପ୍ରମାଣ ଦେଖାଇଥିଲେ ଚିନ୍ମୟୀ ମହାପାତ୍ର। ଖଇରା ଥାନାରେ ଚିନ୍ମୟୀଙ୍କ ମାମଲା ଆଧାରରେ ଆଇପିସିର ଧାରା 500, 506, 199, 203 ଓ 34 ପୋଲିସ ମାମଲା ରୁଜୁ କରିଛି। ଚିନ୍ମୟୀ ମହାପାତ୍ର ଥାନାରେ ମାମଲା ରୁଜୁ କରିବା ପରେ ଚିନ୍ମୟୀ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଆଦିତ୍ୟଙ୍କର ବନ୍ଧୁ ବିସ୍ମିତ ଦାସଙ୍କ ସାମ୍ନାରେ ଚିନ୍ମୟୀ ନିଜକୁ ସାଇକୋ ଲେଡି କହିଥିବାର ଅଡିଓ ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ମାନେ ମୋର ସାଇକାଟିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲେ ଯୋଉଟାକି 3-4 ବର୍ଷ ହେଇଯିବ। ଚିନ୍ମୟଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଶ୍ରୀ ଓ ବିସ୍ମିତ। ବିଦ୍ୟାଶ୍ରୀଙ୍କ କହିବା କଥା, ସେ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି, ଘଟଣା ପଛରେ ଯେ କେହି ବି ଥିବେ ସେ ତାଙ୍କ ନାଁ ନେଇପାରିବେ, ତାଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚି ନାହିଁ, ଅଭିଯୋଗ ପହଞ୍ଚିଲେ ସେ ସବୁ ତଥ୍ୟ ପ୍ରମାଣ ଦେବେ। ସମାନ ଭାବରେ ବିସ୍ମିତ କହିଛନ୍ତି, ଏ ଅଭିଯୋଗ ଭିତ୍ତିହୀନ, ପୋଲିସ ମୋ ନାଁରେ ବିନା ତଥ୍ୟ ପ୍ରମାଣରେ ଦଫା କେମିତି ଲଗାଇଲା ବୋଲି ବିସ୍ମିତ ପ୍ରଶ୍ନ ଉଠାଇଛନ୍ତି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଏ କି ଯାହା ବି ହେଇଥାଏ, କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀଙ୍କର ହତ୍ୟା କରିକି କଣ ମାମଲା ରୁଜୁ ହେଇଛି କଣ ନାଇଁ, ମୁଁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ପାଇନି, ମୋ ପାଖକୁ କିଛି ନୋଟିସ ଆସିନି, ଯେତିକି ଶୁଣୁଛି ସମସ୍ତଙ୍କଠୁ ସେ ଆଲିଗେସନ ଲଗେଇଛନ୍ତି କଣ ବ୍ଲାକମେଲର, ମୁଁ ତାଙ୍କୁ କହିଛି ଆଉ ସାଇକୋ କହିଛି ଆଉ କଣ ଥ୍ରେଟେଣ୍ଡ ଦେଇଛି ମାରିଦବା ପାଇଁକି, ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆରୋପ ସେ ଲଗେଇଛନ୍ତି, ଏଇଟା ପୁରାପୁରି ମାନେ ଗୋଟେ ଫଲ୍ସ କେସ୍। ଆଉ ସେ ଯେତିକି ବି ଆଲିଗେସନ ଲଗେଇଛନ୍ତି ମୋ ନାଁରେ ଯାହା ବି କେସ୍ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଫଲ୍ସ କେସ୍, ସମ୍ପୂର୍ଣ୍ଣ ରୂପେ ଫଲ୍ସ, କୌଣସି ସତ୍ୟତା ନାହିଁ ସେଥିରେ। ବାଲେଶ୍ୱର ଖଇରାର ଚିନ୍ମୟୀ ମହାପାତ୍ର ମୋ ନାଁରେ ଯେଉଁ FIR ଦେଇଛନ୍ତି ସେ FIR ବିନା ମାନେ ଭିତ୍ତିହୀନ FIR, ଆଉ ବଡ଼ ଦୁଃଖ ଲାଗୁଛି ସେଠିକାର IIC କେମିତି କିପରି ଭାବେ ଯେ FIRଟାକୁ ଲଜ୍ କଲେ ଆଉ ଦଫା ଲଗାଇଲେ, ବିନା ପ୍ରମାଣରେ ବିନା ତଥ୍ୟରେ ଆପଣ ଯଦି ପ୍ରମାଣ ମାନେ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି ଦଫା ଲଗାଉଛନ୍ତି ସେ କେଉଁ ଆଧାରରେ? ଗତ 3 ଦିନ ହେଲା ମୁଁ ଗୋଟେ FIR ଦେଇଛି ଯେଉଁଟାକି ଆମ ଖନ୍ତାପଡ଼ା ଥାନାରେ ରିସିଭ୍ କରୁନାହାନ୍ତି, ମୋ ମା FIR ଦେଇଛନ୍ତି ସେଇଟା ରିସିଭ୍ କରୁନାହାନ୍ତି, ଅଥଚ ଆଜି ଆପଣଙ୍କ ଯେଉଁ ଦେଇଦେଲେ ଯେଉଁ ଚିନ୍ମୟୀ ମ୍ୟାଡ଼ାମ ଆଉ ସିଏ ପୁଣି ଭୁଲ ତଥ୍ୟ ବୋଲି ସମସ୍ତ ଗଣମାଧ୍ୟମରେ ବାଜି ସାରିଛି। ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଭିତରେ ଚିନ୍ମୟୀଙ୍କ ଏଣ୍ଟ୍ରି ପରେ ଘଟଣାରେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଦିତ୍ୟଙ୍କର ମୃତ୍ୟୁ ରହସ୍ୟର ସତ କେବେ ଉନ୍ମୋଚିତ ହେବ ତାକୁ ନେଇ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଏ ସବୁ ରହସ୍ୟ ଉପରୁ କେବେ ପରଦା ଉଠାଇବ ତା ଉପରେ ରହିଛି ସମସ୍ତଙ୍କର ନଜର। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।